ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆମେ ଆଜି ଆପଣଙ୍କୁ ବୁଲେଇ ନେବୁ ମୟୂରଭଞ୍ଜର ଅନାଲୋଚିତ କିନ୍ତୁ ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ବାଇଗଣବାଡ଼ିଆ ଧୁନି ମଠ। ବାରିପଦା ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଥିବା ବାଇଗଣବାଡ଼ିଆଠାରେ ରହିଛି ଏକ ପ୍ରସିଦ୍ଧ ଧୁନି ମନ୍ଦିର, ଯାହା ଅନେକ ରହସ୍ୟ ଓ କିମ୍ବଦନ୍ତୀର ଗନ୍ତାଘର ଭାବରେ ଜଣାଶୁଣା। ଆଜକୁ ପ୍ରାୟ 200 ବର୍ଷ ତଳେ ଏହି ସ୍ଥାନରେ ସିଦ୍ଧ ସାଧୁ ମହାବୀର ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏହି ପବିତ୍ର ମଠ। ସେହିଦିନଠାରୁ ଏଠାରେ ରହିଥିବା ଯଜ୍ଞକୁଣ୍ଡର ଅଗ୍ନି ଆଜି ପର୍ଯ୍ୟନ୍ତ ଅଲିଭା ହୋଇ ରହିଛି। ବିଭିନ୍ନ ବିପଦ ଆପଦ ଦାଉରୁ ଏହି ପବିତ୍ର ମଠରେ ପ୍ରଜ୍ୱଳିତ ଧୁନି ଅଗ୍ନି ଏହି ଅଞ୍ଚଳକୁ ସୁରକ୍ଷା ପ୍ରଦାନ କରୁଥିବାର ବିଶ୍ୱାସ ରହିଛି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ। ପୂର୍ବରୁ ଏହି ଅଞ୍ଚଳଟି ହଳଦିଆ ପିଢ଼ ନାମରେ ପରିଚିତ ଥିଲା। ଏଠାରେ ସିଦ୍ଧ ମହାବୀର ଦାସ 3 ଖଣ୍ଡ କାଠ ଜାଳି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ ଏବଂ ସେହିଦିନଠାରୁ ଏହି ଅଞ୍ଚଳଟି ସମସ୍ତ ପ୍ରକାର ପ୍ରାକୃତିକ ଦୁର୍ବିପାକରୁ ମୁକ୍ତି ପାଇଥିଲା। ତେଣୁ କ୍ରମେ ଏହି ମଠଟି ଆଖପାଖ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଥିଲା। ସିଦ୍ଧ ମହାବୀର ଦାସ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠା କରିଥିବା 3ଟି ପ୍ରସିଦ୍ଧ ଧୁନି ମନ୍ଦିର ମଧ୍ୟରୁ ଏହା ଅନ୍ୟତମ। ହଳଦିଆ ପିଢ଼ରେ ସର୍ଦ୍ଦାରୀ ବ୍ୟବସ୍ଥା ଆରମ୍ଭ ହେବା ପରେ ମଠଟି ମୂଳ ସ୍ଥାନରୁ ବର୍ତ୍ତମାନର ପରିସରକୁ ସ୍ଥାନାନ୍ତରିତ ହୋଇଥିଲା। ପୂର୍ବରୁ ମଠଟି କୁଟାରେ ନିର୍ମିତ ହୋଇଥିବା ବେଳେ ପରେ ବାଇଗଣବାଡ଼ିଆ ସ୍ଥିତ ବିବି କଲେଜ କର୍ତ୍ତୃପକ୍ଷଙ୍କ ସହାୟତାରେ ମଠର କେତେକାଂଶ ନିର୍ମିତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଅଶୋକ କୁମାର ପାତ୍ର ନୂତନ ମନ୍ଦିର ନିର୍ମାଣ ନିମନ୍ତେ ସହାୟତା ପ୍ରଦାନ କରିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା
ଏହି ଧୁନି ମନ୍ଦିରର ବର୍ତ୍ତମାନ ପୂଜକ ଶ୍ରୀଯୁକ୍ତ ରବୀନ୍ଦ୍ର ଦାସଙ୍କୁ ଯେ କ'ଣ ଥିଲା ଏଠାରେ ଧୁନି ମନ୍ଦିର ପ୍ରତିଷ୍ଠା ପଛର କାହାଣୀ। ଧୁନି ମନ୍ଦିର ପ୍ରତିଷ୍ଠା କାହାଣୀ ଜେଜେବାପା ଯେଉଁ କଥା ଆମକୁ କହିଯାଇଛନ୍ତି ସେଇ ଅନୁସାରେ 150-200 ବର୍ଷ। ଆଉ ବାବା ପ୍ରଥମରୁ ଥିଲେ, ଏ ଗାଁ ପ୍ରତିଷ୍ଠା ହେବା ଆଗରୁ ହିଁ ଥିଲେ ଏବଂ ସେ 3 କାଠ ମୁଣ୍ଡାରେ ଏଇ ମାନେ କ'ଣ ଫାଙ୍କା ଜାଗାରେ କୌଣସି ମାନେ ଘରଦ୍ୱାର କିଛି ନଥିଲା ସେଇଥିରେ 3 ମୁଣ୍ଡା ଜଳେଇ ରଖିକିରି ସେ ସବୁଦିନ ଏମିତି ଜଳେଇକିରି ତାଙ୍କର ସେ ପୂଜା ବସା ଯାହା କରବାର କରୁଥିଲେ ଏବଂ ଏଇ ଯେଉଁ ବର୍ଷା ବା ଖରା ବା କିଛି ଆସିଲେ ସେଇ ଏଇ ଜାଗାଟା ପୁରା କିଛି ହେଉନଥିଲା ଏବଂ ସେଇଟା ସେମିତି ସେ ଜଳିକିରି ରହୁଥିଲା ଦିନ ରାତି ସେ ସବୁଦିନ ଜଳିକିରି ରହିବା ମୁଣ୍ଡା 3 ଏ ଯେଉଁ ଦେଖୁଛନ୍ତି ସେତେବେଳେ ତ ଜଙ୍ଗଲ ଥିଲା କାଟିକିରି ବଡ଼ ବଡ଼ ମୁଣ୍ଡା ଦିଆଯାଉଥିଲା। ଆଉ ବାବା ତାପରେ ସେଇଠି ଯେତେବେଳେ ସେ ସର୍ଦ୍ଦାରୀ ରାଜାଙ୍କର ହେଲା ସେତେବେଳେ ସେଇ ଜାଗାଟା ଏଇ ସ୍ଥାନକୁ ସ୍ଥାନାନ୍ତରିତ କରାଗଲା। ସ୍ଥାନାନ୍ତରିତ କରାଗଲା ପରେ ବାବା ଏଇଠି ଥାନ୍ତି। ମୋ ଜେଜେବାପା ସେ ବାବାଙ୍କ ସହିତ ପ୍ରଥମେ ଆସି ଘର କଲାବେଳେ ତାଙ୍କ ସହିତ ପୂଜାରୀ ହିସାବରେ ରହିଲେ ଏବଂ ତାଙ୍କ ସହିତ ସେବା ଶୁଶ୍ରୂଷା ଦେଇ ମଠ ଜଳିବା ସେଇ ବେଳଠୁ ଆମେ ଯାହା ଜାଣିଛୁ ବାବାଙ୍କ ଥିଲା ପରେ ପ୍ରତ୍ୟେକ ପୂର୍ଣ୍ଣିମା ଦିଏ ବାଳୁତ ଭଜନୀ ଗୋଟେ ଦିଆଯାଏ ସେଇଟା ସେଇବେଳୁ ଚଳି ଆସିଛି ଆଜି ପର୍ଯ୍ୟନ୍ତ। ଆଉ ବାବାଙ୍କର 3 ମଠ ଥିଲା, ଗୋଟେ ହେଉଛି ତେନ୍ତୁଣିଗାରେ ଥିବା ବୁଢ଼ାରାହୁଳ ମଠ, ଆଉ ମୁନିଧର ଲୁଲୁଙ୍ଗ ଗଲାବେଳକୁ ଯେଉଁ ରାସ୍ତାରେ ପଡ଼େ ମୁନିଧର ମଠ ସେଇଠି ଥିଲା। ବର୍ତ୍ତମାନ ମୁନିଧର ମଠ ପ୍ରାୟ ଜରାଜୀର୍ଣ୍ଣ ଅବସ୍ଥାରେ ନାହାନ୍ତି କିନ୍ତୁ ବୁଢ଼ାରାହୁଳ ମଠ ଚାଲିଛି ଆଉ ଏ ଧୁନି ମଠ ଚାଲିଛି ବାଇଗଣବାଡ଼ିଆ। ଆମର ଉତ୍ତର ପାର୍ଶ୍ୱରେ ଜେଜେବାଙ୍କ କହିବା କଥା ଅନୁସାରେ ସେ ଗୋଟେ ପଥର ଛୋଟ ପଥର ଜଙ୍କାଇକି ରଖିଥିଲେ ଯେଉଁଟାକି କୂଅ ଭଳିଆ ରହିଥିଲା, ସେ ପଥରଟା ସେ ଉଠନ୍ତି ସେଇଠୁ ପାଣି ନୋଟାରେ ବୁଡ଼ାନ୍ତି ଆଣନ୍ତି ପୂଜା କରନ୍ତି। ତାପରେ ଜେଜେବାପା କହିଲେ ସେ ଗଲାପରେ ଆମେ ସେଟାକୁ ପାଇଲୁନି, ଆଉ ସେ ଗଲାବେଳେ ମରି ନାହାନ୍ତି ଗୋଟେ ଜିନିଷ ମନେ ରଖେ ମରି ନାହାନ୍ତି କି ପୋଡ଼ା ହେଇନି ତାଙ୍କର, ଆମେ ଅନୁମାନ କରୁଛୁ ଏଇ ଯେଉଁ ଗୋରଖନାଥ ପ୍ରାୟ ତାଙ୍କରି ସେଇ ପୂର୍ବଶ କେହି କିଛି ହେଇଥିବେ କାରଣ ଏତେ ପାୱାରଫୁଲ ଲୋକ ଆମେ ଦେଖିନଥିଲୁ। ଆଉ ସେ ଯିବା ଆଗରୁ କହିଯାଇଥିଲେ ଏ ଧୁନି ଜଳୁଥିବ ଯେତେ ଦିନ ପର୍ଯ୍ୟନ୍ତ ଏ ପିଢ଼ ଏ ଅଞ୍ଚଳ ସବୁଦିନ ପାଇଁ ଗୋଟେ ସୁରକ୍ଷା କବଚ ଥିବ, ଯେବେଠୁ ସରିବ ସେବେଠୁ ଧ୍ୱଂସ ଆଡ଼କୁ ଗତିକ ହେବ ସେଇଟା କହିଯାଇଥିଲେ। ତେଣୁ ସେଇ ଦିନଠୁ ଗ୍ରାମବାସୀମାନଙ୍କର ଗୋଟେ ବିଶ୍ୱାସ ହେଉଛି ଆଉ ଏଠି ଆପଣଙ୍କର ଯେକୌଣସି ମାନସିକ ସମସ୍ତଙ୍କର ସୁଫଳ ମିଳିଛି। ତେଣୁ ବାବା ଗଲାବେଳେ ଖାଲି ଶେଷ ଇଏଟା କହିଦେଉଛି, ବାବା ଗଲାବେଳେ କେବଳ ଏତିକି କହିଯାଇଥିଲେ ମୋ କାମ ସରିଗଲା ମୁଁ ଯାଉଛି, ଏଇଠୁ ଯେ ଧ୍ୟାନରେ ବସିଗଲେ ସେ ଅନ୍ତର ଧ୍ୟାନ ହେଇଗଲେ ଚାଲିଗଲା, ଆଉ ତାପରେ ଆଉ କେଉଁ ଜାଗାରେ ଖୋଜିକିରି ପାଇନି କି। ଏଇଟା ହେଲା ବାବାଙ୍କର ମହିମା ଇତି। ଏହି ମଠଟି ସହିତ ଜଡ଼ିତ ରହିଛି ଏକ ରହସ୍ୟମୟ କିମ୍ବଦନ୍ତୀ। ମୟୂରଭଞ୍ଜରେ ରେଳପଥ ନିର୍ମାଣ ସମୟରେ ବାରିପଦାରୁ ବାଙ୍ଗିରିପୋଷି ମଧ୍ୟରେ ଏହି ମଠଟି ରେଳପଥ ନିର୍ମାଣରେ ବାଧା ସୃଷ୍ଟି କରୁଥିବାରୁ ଏହି ମଠଟିକୁ ଭାଙ୍ଗିବା ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ କରିଥିଲେ ରେଳ କର୍ତ୍ତୃପକ୍ଷ। ଏହି ସମୟରେ ବାବା ଏହି ମଠରେ ନଥିବାରୁ ଭକ୍ତମାନେ ଲୁଲୁଙ୍ଗ ନିକଟରେ ରହିଥିବା ମୁନିଦରଠାରେ ବାବାଙ୍କୁ ଭେଟି ଏ ବିଷୟରେ ଜଣାଇଥିଲେ। ସେହି ରାତିରେ ରେଳ କର୍ତ୍ତୃପକ୍ଷ ରହୁଥିବା ଟେଣ୍ଟରେ ଘଟିଲା ଏକ ଅଲୌକିକ ଘଟଣା। ଶହ ଶହ ସଂଖ୍ୟାରେ ବାଘ ସାରା ରାତି ଉକ୍ତ ଟେଣ୍ଟଟିକୁ ଘେରି ରହିଥିଲେ କିନ୍ତୁ କାହାରି କିଛି କ୍ଷତି କରିନଥିଲେ। ଏହି ଘଟଣା ସମ୍ପର୍କରେ ଖଡ଼ଗପୁର ରେଳ ଡିଭିଜନକୁ ଜଣାଯିବା ପରେ ବରିଷ୍ଠ ଅଧିକାରୀ ଏହି ଅଞ୍ଚଳଟିକୁ ପରିଦର୍ଶନ କରି ମଠର ମହିମା ସମ୍ପର୍କରେ ଅବଗତ ହେଲେ ଓ ଏହି ଅଞ୍ଚଳରେ ମଠ ଅଞ୍ଚଳକୁ ସୁରକ୍ଷିତ ରଖି ରେଳପଥକୁ ବଙ୍କା କରାଯାଇଥିଲା। ଏହି ଘଟଣାଟି ଏ ମଠକୁ ଅଧିକ ଅଲୌକିକ କରିଥାଏ। ପରବର୍ତ୍ତୀ ସମୟରେ ହଠାତ୍ ଏଠାରୁ ସାଧନା ସମୟରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ ସିଦ୍ଧ ମହାବୀର ବାବା। ହେଲେ ପଛରେ ରହିଯାଇଥିଲା ଧୁନି ମଠର ପ୍ରସିଦ୍ଧ ଇତିହାସ ଆଉ ମହିମା।
ଏହି ମଠର ସମ୍ମୁଖ ଭାଗରେ ମହାଦେବ ଶିବଙ୍କର ଆସ୍ଥାନ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଅଧିଷ୍ଠିତ ହୋଇଛନ୍ତି ମା ଗଡ଼ଚଣ୍ଡୀ। ଏହି ମଠରେ ମକର ଓ ଅନ୍ୟାନ୍ୟ ସମୟରେ ମେଳା ଆୟୋଜିତ ହେଉଥିବା ବେଳେ ପ୍ରାୟ ସମସ୍ତ ପୂର୍ଣ୍ଣମୀରେ ଭକ୍ତମାନଙ୍କ ଦ୍ୱାରା ମନସ୍କାମନା ପୂର୍ଣ୍ଣ ହେବା ପରେ ବାଳୁତ ଭୋଜନ ଆୟୋଜିତ ହୋଇଥାଏ। ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଏହି ପ୍ରସିଦ୍ଧ ତଥା ରହସ୍ୟମୟ ବାଇଗଣବାଡ଼ିଆ ଧୁନି ମଠକୁ।